ଭାଇ ମୋର ଖେଳିବାକୁ ଗୋଟେ ବ୍ୟାଟ୍ ଦରକାର, ଚାଲୁନୁ ଯିବା ଗୋଟେ ବ୍ୟାଟ୍ କିଣିକି ଆସିବା। ହଉ ଚାଲ, ମୁଁ ଗୋଟେ ବ୍ୟାଟ୍ ଦୋକାନ ଦେଖିଛି, ସେଠି ଶସ୍ତାରେ ଭଲ ବ୍ୟାଟ୍ ମିଳୁଛି, ଚାଲ ସେଇଠୁ ଆଣିବା। ଆଉ ହଉ ଚାଲ ଯିବା। ଭାଇ ଆମକୁ ଏଇ ସବୁ ବ୍ୟାଟ୍ ଭିତରୁ ଏଇ ବ୍ୟାଟ୍ ଟା ପସନ୍ଦ ହଉଛି। ଏଇ ବ୍ୟାଟ୍ ର ଦାମ ଟା କେତେ କହିବ? ଭାଇ ଏଇ ବ୍ୟାଟ୍ ଟା ଆମର ୱାଗାଣ୍ଡା ରହିଛି, আর ରେଟ୍ ଟା ହଉଛି 1.5 ଲକ୍ଷ ଟଙ୍କା। ଆମକୁ ଡିସକାଉଣ୍ଟ କରିକି 500 ଟଙ୍କାରେ ମିଳିବ। ଆଉ ଆରେ ଭାଇ ଏତେ ଶସ୍ତାରେ ବ୍ୟାଟ୍ ଦଉଛନ୍ତି? 1.5 ଲକ୍ଷ ଟଙ୍କା ବ୍ୟାଟ୍ କୁ 500 ଟଙ୍କା ଦଉଛନ୍ତି? ଆରେ ସେଇଥିପାଇଁ ପରା ମୁଁ ତତେ ଏଇ ଦୋକାନକୁ ଆଣିକି ଯାଇଥିଲି। ଭାଇ ଏଇ ସବୁ ବ୍ୟାଟ୍ କେତେ ଟଙ୍କା? ଏଇ ବ୍ୟାଟ୍ ଟା ହଉଛି ଆମର ରଷିଆରୁ ଆଇଛି, ଏଇଟା ହଉଛି 6000, କିନ୍ତୁ ତମକୁ ଡିସକାଉଣ୍ଟ କରିକି 200 ଟଙ୍କା। ଏଇ ବ୍ୟାଟ୍ ଟା ଇଂଲଣ୍ଡ ରହିଛି, ଏଇଟା 50 ଟଙ୍କା। ଏଇ ବ୍ୟାଟ୍ ଆମର ଆମେରିକା ରହିଛି, ଏଇଟା 30 ଟଙ୍କା। ଏଇ ବ୍ୟାଟ୍ ଆମର ଜର୍ମାନୀ ରହିଛି, ଏଇଟା ପଡିବ 5000 ଟଙ୍କା। ଏଇ ବ୍ୟାଟ୍ ଆମର ଚୀନ ରହିଛି, ଏଇଟା ପଡିବ 7000 ଟଙ୍କା। ଭାଇ ମୁଁ ଏଇ ବ୍ୟାଟ୍ ଟା ନେବି। ଏଇ ବ୍ୟାଟ୍ ଭାଇ ଆମର ଜାପାନ ରହିଛି, ଏଇଟା ମାର୍କେଟରେ ପୁରା ଗୋଟିଏ ବ୍ୟାଟ୍, ଏଇଟା ତମକୁ 1 ଲକ୍ଷ ଟଙ୍କା ପଡିବ। ଭାଇ ଯେତେ ପଇସା ଲାଗୁ ପଛେ ମୁଁ ଏଇ ବ୍ୟାଟ୍ ଟା ନେବି। ଭାଇ ଏଇ ବ୍ୟାଟ୍ ଟା କୋଉଠୁ ଆଣିଲୁ? ଏଇ ବ୍ୟାଟ୍ ଟା ଆମେ କିଣିକି ଆଣିଛୁ 1 ଲକ୍ଷ ଟଙ୍କା ଦେଇକି। ଆରେ ଏଇ ବ୍ୟାଟ୍ ଟା କୁ ଆମେ 1500 ଟଙ୍କା ଆଣିଛୁ ପରା। ଆରେ ଆମକୁ ଠକି ଦେଲା ବୋଧେ ଆଉ।